କୁଆଡ଼େ ଗଲା 200 ଅଧିକ ବିମାନ ତାଲିବାନ ବିରୋଧରେ ସ୍ଥଳସେନା ଲଢ଼ୁଥିବା ବେଳେ କାହିଁକି ନିରବ ଥିଲା ଆଫଗାନିସ୍ତାନରେ ବାୟୁସେନା ତାଲିବାନ ବିରୋଧୀ ଲଢ଼େଇରେ କାହିଁକି ବାୟୁସେନାକୁ ଉପଯୋଗ କଲେନି ରାଷ୍ଟ୍ରପତି ଅଶରଫ ଘନି ଆଫଗାନିସ୍ତାନ ବାୟୁସେନା ନିରବତ୍ୱକୁ ନେଇ ଏବେ ଉଠିଛି ପ୍ରଶ୍ନ ଯାହା ଏବେ ସମସ୍ତଙ୍କୁ ଚକିତ କରିଛି ତାଲିବାନ କାବୁଲ ଦଖଲ କରିବା ପୂର୍ବରୁ ଆଫଗାନିସ୍ତାନ ବାୟୁସେନା ପାଖରେ 242 ଲଢୁଆ ବିମାନ ଓ ହେଲିକପ୍ଟର ଥିଲା ଯେଉଁଥିରେ ବ୍ରାଜିଲ ନିର୍ମିତ A-29 ସୁପର ଟାକୋନ ହାଲୁକା ଯୁଦ୍ଧ ବିମାନ ରୁଷ ନିର୍ମିତ MI-8 MI-17 ଏବଂ ଟ୍ରାନ୍ସପୋର୍ଟ ହେଲିକପ୍ଟର ଆମେରିକା ନିର୍ମିତ US-60 ବ୍ଲାକ୍ ହୋଲ୍ ହେଲିକପ୍ଟର ସାମିଲ ଥିଲା ଚାରୋଟି ଭିନ୍ନ ଭିନ୍ନ ସ୍ଥାନରେ ରହିଥିଲା ଆଫଗାନ ବାୟୁସେନାର ଏୟାରବେସ୍ ମାତ୍ର ଯେମିତି ତାଲିବାନ ବାୟୁସେନା କାବୁଲ ଦଖଲ କରିଛି 200 ଅଧିକ ବିମାନ ପତା ମିଳୁନି ଯେଉଁ କେତୋଟି ବିମାନ ରନ୍ୱେରେ ଛିଡ଼ା ହୋଇଛି ତାହା ଅକାମୀ ଅରଦୀ କୁହାଯାଉଛି ବାୟୁସେନାର ଅଧିକାରୀ ଏବଂ କର୍ମଚାରୀମାନେ ଏସବୁ ବିମାନକୁ ଧରି ପଡ଼ୋଶୀ ଦେଶକୁ ପଳାଇ ଯାଇଛନ୍ତି ଆଫଗାନିସ୍ତାନ ବାୟୁସେନାର 46 ବିମାନ ଓ ହେଲିକପ୍ଟରକୁ ଉଜବେକିସ୍ତାନ ବିମାନ ମଧ୍ୟ ଦେଖିବାକୁ ମିଳିଛି।